ହ୍ୟାଲୋ ସାଙ୍ଗମାନେ, ଆମେ ଅଛୁ ଏବେ ମଞ୍ଚେଶ୍ୱରର ନଦୀ ପାଖରେ। ଆଜି ଆମେ ଆପଣଙ୍କୁ ଏମିତି ଇଣ୍ଟରେଷ୍ଟିଂ ଜାଗା ଦେଖାଇବାକୁ ଚାହୁଁଛୁ ଯାହାକି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆମେ ପାଖାପାଖି 6:30ରେ ଆସିଲୁ, ଏଠି 7ଟା ଭିତରେ ପହଞ୍ଚିଗଲୁ। ଆମକୁ ଅଧଘଣ୍ଟା ଟାଇମ୍ ଲାଗିଲା। ଆଉ ଆସନ୍ତୁ ବୁଲିଯିବା ଭିତରେ, ଆଉ ଭିଡ଼ିଓ ଦେଖିବେ ଶେଷ ଥର ପର୍ଯ୍ୟନ୍ତ, ସ୍କିପ୍ କରିବେନି, କାହିଁକି ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କ ପାଇଁ ରଖିଛି। ଏ ସାନ ଭାଇ ଆମର ଫଟୋ ଉଠେଇବାରେ ପୁରା ମାତିଛନ୍ତି। ସାଙ୍ଗମାନେ ଏଇଟା ହେଉଛି ଆମର ସେଲ୍ଫି ଟାଇମ୍, ଆସନ୍ତୁ ସେଲ୍ଫି ନେଇଯିବା। ବାଲିଯାତ୍ରା ଭାଇମାନଙ୍କୁ ଟିକେ ଜୋରଦାର ସ୍ୱାଗତ କରିବା, ଆମନ୍ତ୍ରଣ କରିବା। ଭୋଜନରେ ଅଛି ଆମର ଲଙ୍କା ଚପ, ଆସନ୍ତୁ। ଏହାଟାରେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଗିଫ୍ଟ ଭାଉଜ ମାନେ ରଖିଛନ୍ତି। ତାଙ୍କର ଟୋଲ ତରଫରୁ ଆସିଛି ବଢ଼ିଆ ବଢ଼ିଆ ଗିଫ୍ଟ, 100 ରୁପିଜ୍, 200 ରୁପିଜ୍ ଆପଣମାନେ ବି ପରଚେଜ କରିପାରିବେ। ଭଲ ସୁବିଧା ଅଛି, ବଢ଼ିଆ ବଢ଼ିଆ ଡିଜାଇନ୍ ବି ଅଛି। ସ୍ୱେଚ୍ଛାସେବୀଙ୍କୁ ଜାରି ରଖିଛନ୍ତି ଅନୁଷ୍ଠାନ ତରଫରୁ, ତାଙ୍କୁ ଧନ୍ୟବାଦ। ଧନ୍ୟବାଦ ଭାଇ।
ହାଇଟେକ୍ ମେଡ଼ିକାଲ ତରଫରୁ ଏଠି ରୋଗୀ କଲ୍ୟାଣ ସମିତି ସଭା ବି ମହଜୁଦ ଅଛି। ଯେକୌଣସି ଅସୁବିଧା ହେଲେ ଆପଣ ଏ ମେଡ଼ିକାଲରେ ଆଡ଼ମିଟ୍ କରିପାରିବେ। ତିରିଶ ଟଙ୍କା ଦିଅନ୍ତୁ ଭୂତ ଦେଖନ୍ତୁ। ଆଜ୍ଞା ହଁ, ସେ ଟିକେଟ୍ କାଟିକିଣି ଭିତରେ ଯାଇକିଣି ଭୂତ ଦେଖିକି ଆସନ୍ତୁ। ନୂଆ ଇଣ୍ଟରେଷ୍ଟିଂ ଜିନିଷଟା ପଡ଼ିଛି, ଆମେ ଏଇଟା ବହୁତ ଛୋଟବେଳେ ହିଁ ଦେଖିଛୁ। ଚୁଡ଼ିରେ ବହୁତ ଦାଢ଼ ଅଛି, ଏଥିରେ ମେଣ୍ଡି କଟାଯିବ। ଠିକ ଅଛି, ଆମେ ମେସିନ୍ ଯାଉଛୁ। ଆଜ୍ଞା ହଁ, ଆଜ୍ଞା ଆମର ବୁକ୍ ଷ୍ଟୋର୍, ଆମେ ଏବେ ସାଧୁବାଣୀର ବୁକ୍ ଦେଇଲୁ, ତା'ପରେ ସାଧୁବାଣୀର ରୀତିନୀତି ସବୁ ଜାଣିପାରିବେ। ସର୍ବପ୍ରଥମେ ଦୁଇ ଶବ୍ୟପୀଠ ଭୁବନେଶ୍ୱର ବ୍ଲକ ଶିବ୍ରାମ ଭୋଗମତୀର ମହାସୁର ନଦୀ ଚିତ୍ରତ୍ପଳା ଗଣ୍ଡୁକୀ ପୁଣ୍ୟା ସ୍ୱାଦ ଆଉ କେଉଁଠି ମିଳିବ। ବହୁତ ଟେଷ୍ଟି ହେଇଥିଲା, ଆମେ ବି ଖାଇକି ମଜା ନେଲୁ, ଆପଣ ବି ଖାଇକିନି ମଜା ନିଅନ୍ତୁ, କାହିଁକି ଆଜି ଶେଷ ଦିନ। ତାହେଲେ ଆମେ ଆସୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ, ନେକ୍ସଟ ଅଧାରେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ଆଉ ସବସ୍କ୍ରାଇବ କରିନେବେ, କାହିଁକି ଆମର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ ପହଞ୍ଚିବା ଦରକାର।